ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ନ୍ୟୁଜକୁ। ତ ଚାଲନ୍ତୁ, ଡେରି ନକରି ନ୍ୟୁଜକୁ ଷ୍ଟାର୍ଟ କରିବା। ଓଡ଼ିଶା ବନ୍ଦ ପ୍ରଭାବ। ବନ ନିର୍ମାଣ କୃଷି ସଂଗଠନ ଡାକରା ଆଜି ଓଡ଼ିଶା ବନ୍ଦ। ସକାଳ 6ଟାରୁ ଦିନ 2ଟା ଯାଏଁ ବନ୍ଦ ପାଳନ ହେବ। ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ଅଫିସଗୁଡ଼ିକ ପ୍ରଭାବିତ ହୋଇଛି ଆଶଙ୍କା। ପଦ୍ମ ପୁରସ୍କାର 2026, ଧର୍ମେନ୍ଦ୍ର ପଦ୍ମ ଘୋଷଣା ଆଲୋଚନା। ୟାଗ୍ନିକ ଓ ମମ୍ମୁଟ୍ଟିଙ୍କୁ ପଦ୍ମ ଘୋଷଣା ପୁରସ୍କାର ଘୋଷଣା ଦେଇଛନ୍ତି। କଟକରେ ଉତ୍ତେଜନା। କଟକରେ ବାଇକ ରାଲି ଓ ବିକ୍ଷୋଭ ଯୋଗୁଁ ଉତ୍ତେଜନା। ପୋଲିସ ଲାଠିଚାର୍ଜ କରିଛି ଓ ଇଣ୍ଟରନେଟ ସେବା ସ୍ଥଗିତ। ମୁଖ୍ୟମନ୍ତ୍ରୀ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶା ବଡ଼ ନିବେଶ। କୋଲକାତା ଇନଭେଷ୍ଟ ମିଟରେ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କା ପୁଞ୍ଜି ଆସିବା ସମ୍ଭାବନା। ବାହାନଗା ରେଳ ଦୁର୍ଘଟଣା ସହାୟତା। ମୁଖ୍ୟମନ୍ତ୍ରୀ ବାହାନଗା ଦୁର୍ଘଟଣା ଓଡ଼ିଶାର 39 ଜଣ ମୃତଙ୍କ ପାଇଁ 195 କୋଟି ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ରାଜ୍ୟସଭା ଚର୍ଚ୍ଚା। ଓଡ଼ିଶାରୁ ରାଜ୍ୟସଭାକୁ କିଏ ଯିବେ? ବିଜେପିରୁ ମନମୋହନ ସାମଲଙ୍କ ସହ 5 ଜଣ ନାଁ ଚର୍ଚ୍ଚାରେ। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍। ଭାରତ ନ୍ୟୁଜିଲାଣ୍ଡ ଠାରୁ 3 ଦିନିଆ ସିରିଜ ହାରିଲା। ନ୍ୟୁଜିଲାଣ୍ଡ 338 ରନ ଟାର୍ଗେଟ ଦେଇଥିଲା। ଶୀତ କମିବ। ଓଡ଼ିଶାରେ ଆଜିଠୁ ଶୀତର ପ୍ରକୋପ କମିବ, କୁହୁଡ଼ି ବଢ଼ିବ। ଚିଲିକା ଓ ହୀରାକୁଦ ପକ୍ଷୀ ଗଣନା। ଆଜିଠୁ ଚିଲିକା ଓ ସମ୍ବଲପୁର ହୀରାକୁଦ ଡ୍ୟାମ ପକ୍ଷୀ ଗଣନା ଆରମ୍ଭ। ଭୟଙ୍କର ଭାଇରସ ଓଡ଼ିଶାକୁ ମାଡ଼ି ଆସୁଛି। ଭୟଙ୍କର ଭାଇରସ, ସତର୍କ ଜାରି। ପୁରୀରେ ପର୍ଯ୍ୟଟକ ଭିଡ଼। ପୁରୀରେ ପର୍ଯ୍ୟଟକଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ ବ୍ୟବସ୍ଥା। ଅପରାଧ ଘଟଣା। ଘରେ ପଶି ମା ଓ ଦୁଇ ଝିଅଙ୍କୁ ଖଣ୍ଡାରେ ହାଣିଲା ଯୁବକ। ଆନ୍ତର୍ଜାତିକ। ଥାଇଲାଣ୍ଡ ଓ କାମ୍ବୋଡିଆ ମଧ୍ୟ ଯୁଦ୍ଧବିରତି ଚୁକ୍ତିନାମା ସ୍ୱାକ୍ଷରିତ। ପାକିସ୍ତାନ ରାଷ୍ଟ୍ରପତି ଖୁଲାସା, ଭାରତୀୟ ସେନାର ଭୟରେ ବ୍ୟାଙ୍କରେ ଲୁଚି ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟାନ୍ୟ। ଭୁବନେଶ୍ୱରରେ ତାପମାତ୍ରା 24 ଡିଗ୍ରୀ ରହିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରାୟ ସମାନ ତାପମାତ୍ରା ରହିଛି।